ସମସ୍ତେ କହେସନ୍ ଯେ କୁମନାରେ ବର୍ଷା ମାସେ ମାଛ କିଲୋ 50 ଟଙ୍କାରେ ମିଲ୍ସି ଆଉ ସେଟା ସଦ୍ ଏ କି ମିଜେ ଯେ ଏଜ୍ ପୁରା କ୍ଲିୟର ଭାବରେ ଜାନ୍ମା। ହଁ ଯେତେବେଳେ ବହୁତ ବର୍ଷା ହେସି ପହଲା ବର୍ଷା ହେସି ଟିକେ ବାढ़ ହେସି ତ ଯେହେତୁ ତିଖାଲି ଡ୍ୟାମ୍ ପୁରା କୁମନାରେ ଲାଗିକରି ଅଛେ ତ ନଦୀରେ ବହୁତ ମାଛ ମରା ହେସି ଆଉ ସେ ଟାଇମ୍ରେ 20 କିଲୋ 25 କିଲିଆ 10 କିଲିଆ 5 କିଲିଆ ବହୁତ ମାଛ ଲାଗ୍ସନ୍। ହଁ ସେ ଟାଇମ୍ରେ କାଣା ହେସି ମଛୁଆରାମାନେ ଡାଇରେକ୍ଟ ଯେନ୍ ବିକି ଦେସନ୍ ସେ ଜାଗାରୁ ସେନ 50 ଟଙ୍କା 60 ଟଙ୍କା କିଏ ଫୁକଟରେ ବି ଦେଇଦେସି। କିନ୍ତୁ ଏନ୍ତା ନ ସେ ଯେ କି ସବୁବେଲେ କୁମନାରେ ମାଛ କିଲୋ 50 ଟଙ୍କା ଥିସି ଯାହାଦେ ବର୍ତ୍ତମାନ 200-220 ଟଙ୍କା ଅଛି କିନ୍ତୁ ଭଲ ମାଛ ମିଲବା ବଡ଼ ବଡ଼ ମାଛ ମିଲବା। ତ ଇ କଥା ସଦ୍ ଏ ଯେ କୁମନାରେ ବଡ଼ ବଡ଼ ମାଛ ମିଲ୍ସି ଆଉ ବାढ़ ହେଲା ଟାଇମ୍ରେ ପ୍ରଥମ ଯେତେବେଳେ ବର୍ଷା ହେସି ମାଛ କିଲୋ 50 ଟଙ୍କାରେ ମିଲ୍ସି କିନ୍ତୁ ସବୁବେଲେ 50 ଟଙ୍କାରେ ନେମିଲେ ଏଇଟା ମିଜା ଯାହାଦେ ତୁମେ ନର୍ମାଲ ଡେରେ ହେବ ଏତେ ଦିନେ ମାନେ ହେବ ବେଲେ ମାଛ କିଲୋ 200-150 ରେ ବି ମିଳିଯିବା କିନ୍ତୁ ଭଲ ମାଛ ମିଲ୍ସି। ତ ସାଙ୍ଗମାନେ ଫୋନ୍ କରୁଥିଲେ ସଥେ ବୋଲି ହଁ ସଦ୍ ଇଟା ବି ଯେ ମାଛ 50 ଟଙ୍କାରେ ମିଲ୍ସି ଆଉ ସବୁବେଲେ କିନ୍ତୁ ସେଟା ନେଇ ମିଲେ ନର୍ମାଲ ଟାଇମ୍ରେ 200 ଟଙ୍କା ମିଲ୍ସି କିନ୍ତୁ ଭଲ ମାଛ ତୁମେ କୁମନାରେ ପାଇପାରବ। ତ ଏଇଟା ଗୋଟେ ଜାନକାରୀ ସମସ୍ତ ଲାଗି ମତେ ଫୋନ୍ ବି ସାଙ୍ଗମାନେ କରୁଥିଲେ କିନ୍ତୁ ଭଲ ମାଛ ତମେ ପାଇପାରବ।